ନିଶ୍ଚିତ ଭାବରେ ଗୋଟେ ଗୋଟେ ଯାହା କହନ୍ତି ରାଜ୍ୟରେ ଶୁଭଙ୍କର ନୁହଁ, ଇଏ ଗୋଟେ ଆସିଛି, ଗୋଟେ ଯାହା କହନ୍ତି ଯେ ଗୋଟେ ଘଟଣାଚକ୍ରରେ କ'ଣ ହେବ କ'ଣ ନାହିଁ କିଛି କହିପାରିବେ ନାହିଁ, ଯେହେତୁ ଠାକୁର ପଢ଼ିଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସରକାର ବି ସଚେତନ ହେବା ଦରକାର। ନୂଆ ନୂଆ ରାଜ୍ୟ ସରକାରକୁ ଫୁଲି ଯାଉଛନ୍ତି, ବେଶୀ ଫୁଲି ଯାଉଛନ୍ତି, ବିଭିନ୍ନ ଅଫିସରଙ୍କୁ ଧମକେଇଲେଣି ମାନସ ପ୍ରେମରେ ଅଛି। ଏପରି ଭାବରେ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଯେଉଁମାନଙ୍କ ପାଇଁ ଆମ ଠାକୁର ପଡ଼ିଯାଇଛନ୍ତି, ଆଉଜେଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାର୍ ଏଠି ତଦନ୍ତ ଦାବି କରିବେ କି? କଥା ବୋଲି ଗୋଟେ ସରକାର କହୁଛନ୍ତି ଗୋଟେ ସାମାନ୍ୟ ଆଜ୍ଞା, ଗୋଟେ କଥା କହିବି ଶୁଣନ୍ତୁ, ତାଙ୍କ ପାଇଁ ସାମାନ୍ୟ କଥା, ମନ୍ତ୍ରୀମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଜେପି ସରକାର ପାଇଁ ସାମାନ୍ୟ କଥା, କିନ୍ତୁ ଭକ୍ତ ପାଇଁ ସାମାନ୍ୟ କଥା ନୁହଁ। ଭକ୍ତ ପାଇଁ ଭାରି ଗରିହିତ କଥା, ଭାରି ସିରିୟସ୍ କଥା ଏଇଟା। ଏମାନେ ନିଜକୁ କ'ଣ ଭାବୁଛନ୍ତି, ଜଗନ୍ନାଥରୁ ଉର୍ଦ୍ଧ୍ୱରେ ଭାବିଲେଣି ଏମାନେ, ଏମାନେ ଜଗନ୍ନାଥଙ୍କଠାରୁ ଆହୁରି ଉର୍ଦ୍ଧ୍ୱରେ ଭାବିଲେଣି। ଇଏ ରାଜ୍ୟପତି ଶୁଭଙ୍କର ନୁହଁ, ବଳଦେବଙ୍କର ଆଉ ପଡ଼ିବା, ଇଏ ରାଜ୍ୟପତି ଶୁଭଙ୍କର ନୁହଁ। ତାଙ୍କେ ଗର୍ବରେ ଯେଉଁ ଫାଟି ଯାଉଛନ୍ତି, ତାଙ୍କୁ ଏଇଟା ସତର୍କବାଣୀ, ସତର୍କ ଚିହ୍ନ ଦେଇଛନ୍ତି ପ୍ରଭୁ ବଡ଼ ଠାକୁର, ସତର୍କ କରେ, ତୁମେ ସତର୍କ ହୁଅ, ଅହଂକାରରେ ଫାଟି ଯାଉନି, ଏକଥା ସେ କହିଛନ୍ତି, ଏଇଟା ଦର୍ଶେଇଛନ୍ତି। ଆଉ ତ ନିହାତି ଗୋଟେ ହାଇକୋର୍ଟର, ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର, ଏକଥା ଆମେ ଦାବି କରୁଛୁ କଂଗ୍ରେସ ଦଳ। ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ ଯେ ଆପଣମାନେ କିପରି ଜଗନ୍ନାଥଙ୍କୁ, ରଥଙ୍କୁ, ବଡ଼ ଠାକୁର ରଥଙ୍କୁ, ବଳଦେବଙ୍କ ରଥକୁ ଯେ କିପରି ଭାବରେ ଆପଣମାନେ କରିଛନ୍ତି, କିପରି ଭାବରେ ସିରିୟସ୍ଲି ନେଇଥିଲେ ପହଣ୍ଡିକି, ଏଇଟା ଆମେ ଦେଖିବାକୁ, ଏଇଟା ଆମେ ପଚାରିବୁ। ଏବେ ଆପଣ ରଥରେ ହିଁ ସିରିୟସ୍ ହେଉନାହାନ୍ତି, ରତ୍ନଭଣ୍ଡାରେ କେମିତି ସିରିୟସ୍ ହେବେ? ରତ୍ନଭଣ୍ଡାରେ ଏଡ଼ ବଡ଼ ପ୍ରସଙ୍ଗ ଅଛି, ଓଡ଼ିଶାର ବାବାଙ୍କ କଥା ଆସୁଛି। ଶୁଣ, ରତ୍ନଭଣ୍ଡାରରେ ଆଗେ କ'ଣ ସିରିୟସ୍ ଅଛନ୍ତି କ'ଣ ନାହିଁ ମୁଁ ଜାଣିନି, ତେଣୁ ଏମାନେ ତ ଆଗରୁ ତ ରତ୍ନଭଣ୍ଡାର ଗୁଣ୍ଡିଚା ବେଳକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ କମିଟି, ଏବେ କ'ଣ କରିବେ, କେବେ ଖୋଲିବେ, କ'ଣ କରିବେ, ବର୍ତ୍ତମାନ ଖାଲି ଚାଲିଛି ଆଲୋଚନା ମାଧ୍ୟମରେ, ଆଲୋଚନା ଚାଲିଛି, 14 ଖୋଲନ୍ତୁ, ଯେବେ ଖୋଲିବା ଦରକାର, ସିରିୟସ୍ ହେବା ଦରକାର, ସରକାର ସିରିୟସ୍ ହେବା ଦରକାର, ଖୋଲିବା ଦରକାର। ଏଇଟା ଆମେ ତ ରତ୍ନଭଣ୍ଡାର ଖୋଲ ବୋଲିକିରି କଂଗ୍ରେସ ଦଳ ପୁରୀରେ ସମାବେଶ ବି କରିଥିଲା, ସମାବେଶ ବି ଆମେ କରିଥିଲୁ, ଆମ ସବୁବେଳେ ଦାବି ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ।